ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ କେବଳ ତିନୋଟି ଶ୍ରେଣୀ ଗୃହ, ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ସତ, କିନ୍ତୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ରହିଛି ଯେଉଁ ସ୍ଥାନରେ ରାଜ୍ୟ ସରକାର ଲୋକ ଦେଖାଣିଆ ଭାବେ ବିଦ୍ୟାଳୟ ନିର୍ମାଣ କରିଦେଉଛନ୍ତି, କିନ୍ତୁ ବିଦ୍ୟାଳୟଗୁଡ଼ିକର ବିକାଶ କଥା ଭୁଲି ଯାଉଛନ୍ତି। ବିଦ୍ୟାଳୟଗୁଡ଼ିକର ଅବସ୍ଥା ଅତି ଶୋଚନୀୟ। ପିଲାଙ୍କୁ ବସି ପାଠ ପଢ଼ିବା ପାଇଁ ଠିକ୍ ସେ ଶ୍ରେଣୀଗୃହ ମଧ୍ୟ ନାହିଁ। ଆମେ କହୁଛୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ମସିଙ୍ଗା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରଗୁଡ଼ା ବିଷୟରେ। ରୁମ୍ ସଂଖ୍ୟା ତ ବହୁତ ଇଏ ଅଛି ସାର୍, ତିନିଟା ରୁମ୍ ଅଛି ସାର୍। ତାପରେ ବର୍ଷା ଦିନ ରହିବା ପାଇଁ ବହୁତ ଅସୁବିଧା ସାର୍, ପିଲାମାନଙ୍କୁ ପାଣି ସିଙ୍କ ହେଉଛି, ପିଲାମାନଙ୍କୁ ବି ବସିବା ପାଇଁ ସାର୍ମାନେ ରହିବା ପାଇଁ ବି ବହୁତ ଅସୁବିଧା ହେଉଛି ସାର୍। ବର୍ଷା ଦିନ, ଖରା ଦିନ ଆଉ ଟିକେ ଶୀତ ଦିନ ଟିକେ ପଢ଼ାପଢ଼ି କରିବା ପାଇଁ ଟିକେ ଭଲ ରହୁଛି। ପଞ୍ଚାୟତକୁ ଜଣାଇଥିଲୁ ସାର୍, ସରପଞ୍ଚକୁ, କୌଣସି ପ୍ରକାର ନିଷ୍ପତ୍ତି ହେଲା ନାହିଁ ସାର୍। ତାପରେ ଆମେ ଆଗାମୀ ଦିନକୁ ଟିକେ ଭଲ ସୁବିଧା ହେଇଥିଲେ ଭଲ ହେଇଥାନ୍ତା ସାର୍ ପିଲାମାନଙ୍କ ପାଇଁ। ଆମ ସ୍କୁଲରେ ବର୍ଷା ମାରିଲା ବେଳେ ଆମ ସ୍କୁଲରେ ପାଣି ଗଡ଼ୁଛି, ଆମେ ପଡ଼ିଲା ବେଳେ ଅସୁବିଧା ହେଉଛି। ଆମେ ସବୁ ଗୋଟେ କ୍ଲାସ୍ରେ ବସି କେତେ କେତେ କ୍ଲାସ୍ ଆମେ ପଢ଼ୁଛୁ। କୁନ୍ଦୁରା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରଗୁଡ଼ାରେ ବିଦ୍ୟାଳୟ ନିର୍ମାଣ ହୋଇ ବହୁତ ବର୍ଷ ହୋଇସାରିଲାଣି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ତିନୋଟି ଶ୍ରେଣୀଗୃହ, ଓ ଏ ସମସ୍ତ ଶ୍ରେଣୀଗୃହର ଅବସ୍ଥା ବି ଅତି ଶୋଚନୀୟ। ଖରା ଏବଂ ଶୀତ ଦିନରେ ବରଣ୍ଡାରେ ବସି ଯେମିତି ସେମିତି ପାଠପଢ଼ା ହୋଇଯାଏ, କିନ୍ତୁ ବର୍ଷା ହେଲେ ଛାତରୁ ପାଣି ପଡ଼େ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୁଏ। ଅଲଗା ଅଲଗା ରୁମ୍ ହୋଇଥିଲେ ଭଲ ହୋଇଥାନ୍ତା, ଚତୁର୍ଥ ପାଇଁ, ଅଷ୍ଟମ ପାଇଁ, ପଞ୍ଚମ ପାଇଁ ସାର୍, ସରକାର ଏଇଟା କରିଥିଲେ ଭଲ ହୋଇଥାନ୍ତା ସାର୍। ବର୍ଷାରେ ଘର ପାଣିରେ ଘୁରିଛି, ଓ ଘର ବସିବା ଜାଗା ହେଉନି, ଜାଗା ଧରୁନି, ଓ ସ୍କୁଲରେ ଆମେ ପାଠ ପଢ଼ି ପାରୁନି, ଓ ଆମ ପାଠ ପଢ଼ିଲେ ବି ଆମକୁ କିଛି ବୁଝି ହେଉନି, ଓ ବେଶୀ କମ୍ ରୁମ୍ ଅଛି। ରାଜ୍ୟରେ 25 ବର୍ଷ ବିଜେଡ଼ି ସରକାର ଶାସନ କଲାଣି, କିନ୍ତୁ ଦେଖନ୍ତୁ ବରଗଡ଼ରେ 130 ପିଲା ପଢ଼ୁଛନ୍ତି, ପ୍ରାୟ 130 ପିଲା ପଢ଼ୁଛନ୍ତି ସ୍କୁଲରେ। 3ଟା କ୍ଲାସରୁମ୍ ମାନେ ଭାଙ୍ଗି ରୁଜି ଗଲାଣି, ପିଲାମାନେ ବାହାରେ କ୍ଲାସରୁମ୍ କରୁଛନ୍ତି, ଆଉ ବ୍ୟବସ୍ଥା କିଛି ନାହିଁ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଭଲ ଭଲ ସ୍କୁଲ ଯାକ ସେମାନେ ଚୂନ ମାରିକିରି 5T ନାଁରେ କୋଟି କୋଟି ଟଙ୍କା ମାନେ ବରବାଦ କରୁଛନ୍ତି, କିନ୍ତୁ ଯେଉଁଠି ଦରକାର ଯେଉଁ ଜାଗାରେ ସ୍କୁଲ ବିଲକୁଲ ନାହିଁ, କ୍ଲାସରୁମ୍ ନାହିଁ, ଯେଉଁ ଜାଗାରେ ପିଲା ହଇରାଣ ହେଇକି ବାହାରେ ପାଠ ପଢୁଛନ୍ତି ତାଙ୍କ ପରିଚୟ, ତାଙ୍କ ପାଇଁ କୌଣସି ଉଚିତ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରୁନି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ କୁନ୍ଦୁରା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ବିଦ୍ୟାଳୟରେ ନୂତନ ଶ୍ରେଣୀ ଗୃହ ନିର୍ମାଣ ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।